ଆହା, ଦେଖ ଏହି ଦୃଶ୍ୟ କେତେ ଭଲ, କେତେ ସୁନ୍ଦର ଏହି ଫସଲ। ଭୁବନ ଚାଷୀ ଏହାର ରହସ୍ୟ କୁହେ, ଆଧୁନିକତା ସହ ନିଜ ହାତ ମିଳାଏ। ଫସଲ ବୀମା ପାଠଶାଳାରୁ ଭୁବନ ଚାଷୀ କୃଷି ସହ ଜଡ଼ିତ ନୂଆ କୌଶଳ ବିଷୟରେ ଜାଣି ତାହାର ଉଚିତ ବ୍ୟବହାର କରିବା ଶିଖିତ ଗଲା। କିନ୍ତୁ ଯେଉଁ ବନ୍ୟା ଆସିଲା, ବିଜୁଳି ମାରିଲା କିମ୍ବା ଜଳ ଭରିଗଲା, ପାଗ ବଦଳିଲା, କୀଟ ଲାଗିଲା, ତୋଫାନ ଆଉ ଅବେଳ ବର୍ଷାରୁ ଫସଲକୁ ବଞ୍ଚାଇ ନ ପାରିଲା। କଣ କରିବ ଯେବେ କ୍ଷତି ହୁଏ ଫସଲ? ଚିନ୍ତାରେ ପଡ଼ିଗଲା ଯୁବ ଚାଷୀ। ଭୁବନ ମୋର ସାଥୀ, ଯେପରି ଭଲ ଫସଲ ପାଇଁ ଆଧୁନିକ କୌଶଳ ଜରୁରୀ, ସେପରି ଫସଲ ବୀମା ଦ୍ୱାରା ହିଁ ହେବ ପ୍ରାକୃତିକ ଆପଦରୁ ପୁରା ସୁରକ୍ଷା। ବୁଝି ହେଲା? ମନେ ପକାଇ ଫସଲ ବୀମା ପାଠଶାଳାର ପାଠ, ଭୁବନ ବିନା ବିଳମ୍ବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯୋଡ଼ିଲା ନିଜ ହାତ। ଏବେ ପ୍ରାକୃତିକ ଆପଦରୁ ଫସଲର କ୍ଷତିର ନ ହେବ ଡର। ଭୁବନ ଚାଷୀ ଆରମ୍ଭ କଲା ଆଧୁନିକତାରୁ ଆତ୍ମନିର୍ଭରତାର ଯାତ୍ରା। ମୋର ଚାଷୀ ଭାଇ ଓ ଭଉଣୀ, ଆପଣ ମଧ୍ୟ ଶୀଘ୍ର ନିଜ ଫସଲକୁ ସୁରକ୍ଷିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସମୟ ପୂର୍ବରୁ ଆବେଦନ କରନ୍ତୁ ଆଉ ଫସଲ କ୍ଷତିରୁ ହେବାକୁ ଥିବା ଅର୍ଥହାନିରୁ ନିଜକୁ ରକ୍ଷା କରନ୍ତୁ। ଶେଷରେ ଆଧୁନିକ କୃଷି ଆଉ ଚାଷୀ ଆତ୍ମନିର୍ଭର, ଏହା ହିଁ ଆମ ନୂତନତାର ପରିଚୟ।